हेलो पिने संख्या पद्धति अर्थात नम्बर सिस्टम र यही भिडियो तम म स्वागत आज हामी वास्तव संख्या संख्याप घाताको नियम अर्थात ल अफ एक्सपोनेन्स फर रियल नम्बर सह सम्बन्धित केही तथ्य परे आलोचना गरिबा चल गोट प्रश्नहरु आरम्भ गरिबा एबे एहतु यहाँ केउ विकल्प ठीक अटे পিলা প্রথম বিকল্প কু দেখ এখানে বাম পটে ঋণ দুইর ঘাত দুই অর্থাৎ এখানে কেবল দুইর বর্গ অন মাইনস চারি হব ডাণ পটর বন্ধনী ভিতরে ঋণ দুইর ঘাত দুই অর্থাৎ ঋণ দুইর বর্গ অটে তেণু এর মান চারি হেব। ଏଠାରେ ବାମପଟ ଓ ଡାହାଣ ପଟ ସମାନ ନୁହେଁ ତେଣୁ ଏହି ବିକଳ୍ପ ଭୁଲ ଅଟେ ଏବେ ଅନ୍ୟ ବିକଳ୍ପ ଉପରେ ବିଚାର କରିବା ଏଠାରେ ବାମପଟେ ଋଣ ଦୁଇର ଘାତ ତିନି ଏଠାରେ କେବଳ ଦୁଇର ଧନ ଅଛି ଏହାର ମାନ ମାଇନସ୍ ଆଠ ଡାହାଣ ପଟର ବନ୍ଧନୀ ଭିତରେ ଋଣ ଦୁଇର ଘାତ ତିନି ଅଛି ଆଉ ଏହାର ମାନ ବି ମାଇନସ୍ ଆଠ ଅଟେ ଏଠାରେ ବାମପଟ ଓ ଡାହାଣ ପଟ ସମାନ ତେଣୁ ଏହି ବିକଳ୍ପ ଠିକ ଅଟେ ଏହି ବିକଳ୍ପରେ ଏଠାରେ ବାମ ପଟରେ ଋଣ ଦୁଇର ଘାତ ଚାରି ଏହାର ମାନ ମାଇନସ୍ ଷୋହଳ ଅଟେ କିନ୍ତୁ ଡାହାଣ ପଟରେ ବନ୍ଧନୀ ଭିତରେ ଦୁଇର ଘାତ ଚାରି ଅଟେ ଓ ଏହାର ମାନ ଷୋହଳ ଏଠାରେ ବାମ ଓ ଡାହାଣ ପାର୍ଶ୍ଵ ସେଥିପାଇଁ ଏହି ବିକଳ୍ପଟି ଭୁଲ ଅଟେ ଚତୁର୍ଥ ଓ ଶେଷ ବିକଳ୍ପକୁ ଦେଖିବା ଏଠାରେ ବାମ ପଟେ ଋଣ ଦୁଇର ଘାତ ପାଞ୍ଚ ରହିଛି ଏହାର ମାନ ମାଇନସ ବତିଶ ଡାହାଣ ପଟର ବନ୍ଧନୀ ଭିତରେ ଋଣ ଦୁଇରେ ଘାତ ପାଞ୍ଚ ଅଛି ଓ ଏହାର ମାନ ବି ମାଇନସ୍ ବତିଶ ଅଟେ ଅର୍ଥାତ୍ ଉଭୟ ପଟ ସମାନ ସମାନ ଅଟେ ତେଣୁ ଏହି ବିକଳ୍ପ ଠିକ୍ ଅଟେ ଧ୍ୟାନ ଦିଅନ୍ତୁ ଏଠାରେ ସେହି ଦୁଇ ବିକଳ୍ପ ଠିକ୍ ଅଟେ ଯାହାର ଘାତରେ ଗୋଟିଏ ବିଷମ ସଂଖ୍ୟା ଅଛି ଯଦିଓ ଆମେ ଏହି ପ୍ରତିରୂପ କିଛି ଉଦାହରଣରୁ ପାଇଛେ କିନ୍ତୁ ଏହା ସବୁ ବାସ୍ତବ ସଂଖ୍ୟା ପାଇଁ ସତ୍ୟ ଅଟେ ଯାହାର ଘାତରେ ବିଷମ ସଂଖ୍ୟା ଅଛି ଚାଲ ଆଉ ଗୋଟିଏ ପ୍ରଶ୍ନ ଦେଖିବା ତାହାକୁ ସରଳ କର

এঠারে ধনর চিহ্ন অথপ সরল করা আমি ঘাটা এই নিয়ম উপযোগ করে পে এমি লেখিপার আট ঘনমূল দুই অটে ও আঠর বর্গমূল দুই মূলকরে দুই অটে এখন আমি দুই বন্ধনী রেক যোগ মূলকরে দুই এইপরিভাবে লেখিপার ପିଲାମାନେ ଏହି ପ୍ରକାର ସଂଖ୍ୟା ଭିତରେ ଯେତେବେଳେ ଗୁଣନ ଓ ହରାଣର ଚିହ୍ନ ଥାଏ ତେବେ ଆମେ ଘାତାଙ୍କ ନିୟମର ପ୍ରୟୋଗ କରିପାରିବା କିନ୍ତୁ ଧନ ଓ ଋଣ ଚିହ୍ନ ଥିଲେ ଆମେ କରିପାରିବା ନାହିଁ ଏହି ଅଧ୍ୟାୟରେ ବା ସେତିକି ଆଜି ଆମେ ବାସ୍ତବ ସଂଖ୍ୟା ପାଇଁ ଘାତାଙ୍କ ନିୟମ ବା ଲ ଅଫ୍ ଏକ୍ସପୋନେନ୍ସ ଫର୍ ରିୟଲ୍ ନମ୍ବର୍ ସହ ଜଡ଼ିତ କିଛି ତଥ୍ୟ ଉପରେ ଆଲୋଚନା କରିଲେ ଆଗାମୀ ଭିଡ଼ିଓରେ ଦେଖାହେବ ଧନ୍ୟବାଦ